ଖଣ୍ଡଗିରିକୁ ରାନୀ ପଣ୍ଡାକୁ ମନା, ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ, ଇଙ୍ଗିତ କରାଯାଏ ମତେ ଆଉ ଯାତ୍ରା ସଚିତାନନ୍ଦଙ୍କୁ ବ୍ୟାନ୍ କଲେ। ପ୍ରଶାସନ, କିଛି ମ୍ୟାନେଜମେଣ୍ଟ, କିଛି ପ୍ରଯୋଜକ, କମିଶନରେଟ୍ ପୋଲିସ, ବିଏମ୍ସି ସମସ୍ତେ ବର୍ତ୍ତମାନ ଯେଉଁ କାର୍ଯ୍ୟ ହେଉଛି ମଞ୍ଚ ଉପରେ ସେଇଟା କେତେ ଦୂର ଶାଳୀନତାରେ ଯାଉଛି ଆପଣମାନେ ମତେ କହିପାରିବେ କି? ନ୍ୟାୟଟା ସମସ୍ତଙ୍କ ପାଇଁ କରିବା ଦରକାର, ଜଣଙ୍କ ପାଇଁ ନୁହେଁ। ଆପଣ ମତେ ଦାଣ୍ଡରେ ବଦନାମ କଲେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ, ତାପରେ ଆପଣ ବର୍ତ୍ତମାନ ଏବେ ନଙ୍ଗଳା ନୃତ୍ୟ ପରିବେଷଣ କରୁଛନ୍ତି, ସେଗୁଡ଼ାକ ଦର୍ଶକ ଦେଖୁନାହାନ୍ତି, ମା ଭଉଣୀମାନେ ଦେଖୁନାହାନ୍ତି, ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ରହିଯାଉନି। ଏଇଟା କରିବା ପାଇଁ ପ୍ରଶ୍ରୟ ଦେଇଛି କିଏ? କାହା ମାର୍ଫତରେ ଆସିଛନ୍ତି ଆଇଟମ୍ ଡ୍ୟାନ୍ସର ଏଭଳି ଅଙ୍ଗ ପ୍ରଦର୍ଶନ କରି ଡ୍ୟାନ୍ସ କରିବା ପାଇଁ? ଏ କଥା ପ୍ରଦୀପ ମହାରଥୀ ସାର, ଆପଣ କ'ଣ ଜାଣିନାହାନ୍ତି? ଆପଣଙ୍କର ଅଜାଣତରେ ଏଇଟା ହେଇଛି? ଯଦି ଖଣ୍ଡଗିରି ଯାତ୍ରାରେ, କୁମ୍ଭମେଳାରେ, ଆପଣଙ୍କ ଯାତ୍ରାରେ ଏଇଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ତାହେଲେ ରାନୀ ପଣ୍ଡାକୁ କାହିଁକି ରୋଗ ଲଗାଗଲା? କ'ଣ ପାଇଁ ଯାତ୍ରା ନେଉ ସଚିତାନନ୍ଦଙ୍କୁ ବ୍ୟାନ୍ କରାଗଲା? କାହିଁକି ମତେ ଦାଣ୍ଡରେ ବଦନାମ କରାଗଲା? ସାର୍, ଆପଣ ଆର ଗୋଟେ ଜବାବ ଦିଅନ୍ତୁ ମତେ।